ରେ କଳିଯୁଗ କଳଙ୍କିତ ଜନ କଳିରେ କାଟୁଛୁ ଦିନ ବାହାରେ ଖୋଜୁଛୁ ଉଚ୍ଚ ସମ୍ମାନ ପ୍ରକୃତି ତ ନିଚ ମନ। ଷ୍ଟାଟସ ଲଗାଉ ମା ଭଉଣୀଙ୍କୁ ଦେଖାଇ ତ ବଡ଼ପଣ କୁକୁର ପାଲଟୁ ପର ଝିଅ ଦେଖି ମଥା ହୁଏ ଜ୍ଞାନ ଶୂନ୍ୟ। ବିଷ ତୁ ପିଉଛୁ ସ୍ତ୍ରୀ ଚୁଡ଼ି ଭାଙ୍ଗି ଅମୃତ ତ ଭାଗେ ନାହିଁ ନିଜର ଆୟୁଷ ନିଜେ ତୁ ସାରୁଛୁ ନୀତି ନିଶା ଦ୍ରବ୍ୟ ଖାଇ। ନିଜକୁ ଭାବୁ ତୁ ସ୍ୱୟଂ ଭଗବାନ ଅନ୍ୟକୁ କରୁ ତୁ ନିନ୍ଦା ନିଜର ସମସ୍ୟା ନିଜ ପାଖେ ରଖି ଅନ୍ୟ ଘର କଥା ଚିନ୍ତା। ସଂଗଠନ ନାମେ ଶୋଷଣ କରୁ ତୁ ଦିନ ଦୁଃଖୀ ଦରିଦ୍ରଙ୍କୁ ପଦବୀ ନାମରେ ସବୁ ଠକି ଦେଉ ଅପାଠୁଆ ନିରୀହଙ୍କୁ। ସମାଜକୁ ଦେଉ ରୁକ୍ଷ ଶିକ୍ଷଣ ତୁ ଭବିଷ୍ୟତ କରୁ ନଷ୍ଟ ସୃଷ୍ଟି କରୁ ନୀତି କେତେ ଅମଣିଷ କେତେ ହୀନଜନ ଦୁଷ୍ଟ। ଧର୍ମ ନାମରେ ରଚୁ କୁସଂସ୍କାର ସଭ୍ୟତା କରୁ ବିନାଶ ଈଶ୍ୱରଙ୍କ ନାମେ ଅପରାଧ କରି ନିଜକୁ ଭାବୁ ନିର୍ଦ୍ଦୋଷ। ଦିନେ ନା ଦିନେ ତୁ ଅନୁତପ୍ତ ହେବୁ ନଥିବେ ତ ପାଖେ କେହି ଭଲ କର୍ମ ଭଲ ଧର୍ମ ଅଭାବରେ ପାଲଟିବୁ ପଙ୍ଗୁ ତୁହି। ଚାଲିଯିବୁ ଦିନେ ତୋ ଶରୀର ଛାଡ଼ି ଶରୀର ହେବ ତ ଶୂନ୍ୟ ସବୁ ଜାଣି ଶୁଣି ଅହଙ୍କାର କରୁ ରେ କଳିଯୁଗ ଜନ। ସମୟ ଅଛି ତୁ ସୁଧୁରି ପାରିବୁ ଜୀଇବୁ ତୁ ଦୀର୍ଘ ଦିନ ତୋ ଶେଷ ବେଳରେ ସମସ୍ତେ କାନ୍ଦିବେ ଖୋଜି ତୋର ବଡ଼ପଣ। ରେ କଳିଯୁଗ କଳଙ୍କିତ ଜନ କଳିରେ କାଟୁଛୁ ଦିନ ବାହାରେ ଖୋଜୁଛୁ ଉଚ୍ଚ ସମ୍ମାନ ପ୍ରକୃତି ତ ନିଚ ମନ।